ଗୁଳୁଗୁଳି, ଗରମ, ତାତି, ଝାଞ୍ଜି ପବନରେ ଗାଁଠୁ ସହର ସମସ୍ତେ ଅସ୍ତବ୍ୟସ୍ତ। ଆଉ ଏହି ଉଦୁଉଦିଆ ଖରାରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି ଏଣ୍ଟରଟେନମେଣ୍ଟ କିଙ୍ଗଡମ୍। ସମ୍ବଲପୁର ହୀରାକୁଦ ରାଇଟାଇକ୍ ଜିରୋ ପଏଣ୍ଟ ନିକଟରେ ଏହି ୱାଟର ପାର୍କ ଖୋଲିଛି। ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ଏହି ୱାଟର ପାର୍କ ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଖରାଦିନେ ଶୀତଳ ନୀଳ ଜଳରାଶିରେ ଭିଜି ଲୋକେ ଏହାର ମଜା ନେଉଛନ୍ତି। ସମ୍ବଲପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ୱାଟର ପାର୍କ ଲୋକଙ୍କୁ ମନୋରଞ୍ଜନ ଯୋଗାଇବା ସହ ପାଲଟିଛି ପ୍ରଥମ ପସନ୍ଦ। ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ଏହି ୱାଟର ପାର୍କରେ ରହିଛି ସମସ୍ତ ପ୍ରକାରର ବ୍ୟବସ୍ଥା। ପ୍ରତି ପର୍ଯ୍ୟଟକଙ୍କ ପାଖରେ ଜଣେ ଜଣେ ଲାଇଫ୍ ଗାର୍ଡକୁ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ତ ବହୁତ ଏନ୍ଜୟ କରୁଛୁ ସମ୍ବଲପୁରରେ, ଏଇଟା ପହିଲା ଥର ଲାଗି ହେଇଛି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ମଜା କରୁଛୁ ଇନୁ। ଆଉ ଆମେ ଆଶା କରୁଛୁ ଏଇଟା ଆଉ ଟିକେ ଯେନ୍ତା କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା ହେଇଯିବା ବୋଲେ ଆମେ ଆଉ ବି ବହୁତ ମଜା କର୍ମା ଆଉ ପୁରା ଫ୍ୟାମିଲି ସାଙ୍ଗେ ଆସିକରି ବହୁତ ଏନ୍ଜୟ କର୍ମା। ଖରା ମାସ ବହୁତ ଖରା ବି, ତାର ସାଙ୍ଗେ ପାଣିରେ ମଜା ନିହାତି ଭାବେ ବହୁତ ମଜା ଲାଗୁଛେ। ଖରା ମାସ ଆଏ, ଖରା ମାସଟା ପାଏନ୍ତି ଆମେ ଥଣ୍ଡା ପାଣିରେ ଯେନ୍ ବିତଉଛୁ ଆଉ ଯେନ୍ ରାଇଡ୍ ମାନେ ଅଛେ ଯେନ୍ଟା ନଉଛୁ ସେଟା ବହୁତ ମଜା ଲାଗୁଛି ଆଉ ପୁରା ବହୁତ ଥ୍ରିଲିଂ ଆଏ। ସୁରକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ଅଛି, ତାଙ୍କର ଗାର୍ଡ ମାନେ ଅଛନ୍ତି ଆଉ ବେସିକାଲି ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ସମର ଭେକେସନ୍ ଯେଉଁ କୁହାଯାଉଛି ଏଇଠି ହିଁ କାଟିବା କଥା, ସେ ଖରାଦିନ ଛୁଟି ହଉ କି ଏକ୍ସ ମାସ ଛୁଟି ହଉ, ଛୁଆଙ୍କୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗାରେ ବି ହେଇଛି ଆଉ ଇଏ ବହୁତ ଆଗକୁ ବି ବହୁତ ବଢ଼ିଆ ଡେଭଲପ୍ କରିବ ବୋଲିକିରି ଆମର ଆଶା ଆଉ ବିଶ୍ୱାସ କରାଯାଉଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏଠାରେ ଭରପୁର ଆନନ୍ଦ ଅନୁଭବ କରୁଥିବା କହିଛନ୍ତି। ଛୋଟ ପିଲାଙ୍କ ପାଇଁ ରାଜସ୍ଥାନର ଜଣେ ଜାଦୁକରଙ୍କୁ ଏଠାରେ ରଖାଯାଇଛି। ବହୁତ ସୁବିଧା, ଆମେ ରୁମ୍ରେ ରହିଲୁ ବହୁତ ବଢ଼ିଆ ଲାଗିଲା ରୁମ୍ରେ, ଖାଇବାଟା ବହୁତ ବଢ଼ିଆ, ରୁମ୍ ସର୍ଭିସ ଆମକୁ ଦେଲେ ଖାଇବା ପାଇଁ ବଢ଼ିଆ, ଖାଇବାଟା ବହୁତ ବଢ଼ିଆ। କୁପନ୍ ସିଷ୍ଟମ ଯେଉଁ କରୁଛନ୍ତି ବହୁତ କମ୍ ପଇସାରେ ଲୋକ ବହୁତ ମାନେ ବହୁତ କମ୍ ପଇସାରେ ବହୁତ ଅଧିକା ଏଣ୍ଟରଟେନମେଣ୍ଟ କରୁଛନ୍ତି ଲୋକ, ବହୁତ ସୁବିଧା ବହୁତ ଭଲ। ପୁରା ପରିବାର ସହ ଗ୍ରୀଷ୍ମ ଛୁଟି କଟାଇବା ପାଇଁ ଏହା ପ୍ରକୃଷ୍ଟ ସ୍ଥାନ ବୋଲି କହିଛନ୍ତି ପର୍ଯ୍ୟଟକମାନେ। ସମ୍ବଲପୁର ଆସୁଥିବା ପର୍ଯ୍ୟଟକମାନେ ହୀରାକୁଦ ଦେବ୍ରିଗଡ଼କୁ ବୁଲିବା ପାଇଁ ଯାଇଥାନ୍ତି। ଏବେ ଜିରୋ ପଏଣ୍ଟ ନିକଟରେ ସେମାନେ ଖୋଲିଥିବା ଏହି ୱାଟର ପାର୍କର ମଜା ନେଇପାରିବେ। ସବୁ ବର୍ଗର ଲୋକ ଆସିପାରିବେ ଏବଂ ବହୁତ କମ୍ ଟଙ୍କା ରହିଛି ମଧ୍ୟ ଯୋଉ ଟିକେଟ ପାଇଁ, ସେଥିପାଇଁ ଲୋକେ ଏଠାକୁ ଆସୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ସୁଭାଷ ବାରିକ, ଅର୍ଗସ ନ୍ୟୁଜ୍।